ଝୁମ୍ପୁରା ବ୍ଲକ ପରିସର ମଧ୍ୟରେ ମିଳିତ ଅଭିଯୋଗ ଶୁଣାଣି। ଜନଶୁଣାଣିରେ ବ୍ଲକର ବିଭିନ୍ନ ସ୍ଥାନରୁ 106ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ହରିଦା ଯୋଡ଼ିକୁ ଲକ୍ଷ୍ମୀ ବସ୍ ଯାତାୟାତ କରୁନଥିବାରୁ ବନାଞ୍ଚଳରେ ରହିଥିବା ପରିବାରଗୁଡ଼ିକ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି ମନରେଗାରେ ଦୁର୍ନୀତି, ଶୋଚନୀୟ ରାସ୍ତା ମରାମତି ହେଉନଥିବା ପରି ସାମୂହିକ ଅଭିଯୋଗ ହେଉଛି। ଠିକଣା ସମୟରେ ଭତ୍ତା ମଞ୍ଜୁର କରାଯାଉ ନାହିଁ ବୋଲି ସର୍ବାଧିକ ଅଭିଯୋଗ ହୋଇଛି। ଶୁଣାଣିରେ ଉପସ୍ଥିତ ରହିଥିଲେ ଜିଲ୍ଲାପାଳ ସମେତ ଆରକ୍ଷୀ ଅଧୀକ୍ଷକ, ବନଖଣ୍ଡ ଅଧିକାରୀ, ପିଇଡି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଚମ୍ପୁଆ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ଆସିଥିବା ଅଭିଯୋଗଗୁଡ଼ିକୁ 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଠୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।